ଭାଇ ଭଉଣୀମାନେ ଆଗ ପଛ ନ ଭାବିକି ପାଠଶାଠ ପଢ଼ୁଛନ୍ତି, ଆଗ ପଛ ନ ଭାବିକି ଡିସିଜନ୍ଟା ନେଉଛନ୍ତି, ଏଇଟା ଠିକ୍ ନୁହଁ। ଏ ଗୋଟେ କଲେଜରେ ଦେଖନ୍ତୁ, ଗୋଟେ ଭଉଣୀ ଜାଲି ପୋଡ଼ିକି 90% ପୋଡ଼ିଗଲା ବୋଲି କହୁଛନ୍ତି। ଏ ତ ସବୁ କିଛି ଯାହାର ଭୁଲ ହଉ କି ଠିକ୍ ହଉ, ଭାବିବା କଥା, ବୁଝିବା କଥା, ସବୁ କରିବା କଥା। ସେ ବିଷୟରେ ଗୋଟେ ମୁଁ ଆଜି କହିବାକୁ ଚାହୁଁଛି। ପାଦ ପାଦରେ ଆଘାତ ଲାଗିଗଲେ ମନରେ ବଞ୍ଚିବା ଶିଖିଯାଏ, ଆଉ ଯେତେବେଳେ ମନରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଶିଖିଯାଏ। ଠିକ୍ ସେଇଭଳି ସାଙ୍ଗମାନେ, ଆପଣମାନେ ପଢ଼ୁଥିବେ, ଜାଣୁଥିବେ, ଯଦି କେଉଁ କୌଣସି କେଉଁଠି ନା କେଉଁଠି ଯଦି ଆପଣଙ୍କ ଭୁଲ ହେଉଛି, ସେ ଜାଗାରେ ଆପଣ ରାସ୍ତାଟା ଛାଡ଼ି ଦିଅନ୍ତୁ, ସେ ଜାଗାରେ ରୁହନ୍ତୁନି। କାହିଁକିନା ତୁମେ ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତି। ଯଦି ସେଠି ଠିକ୍ ଲାଗୁନି, ଯଦି ନ୍ୟାୟ ପାଇଁ ଲଢ଼ୁଛନ୍ତି, ଯଦି ନ ଦେଉଛନ୍ତି, ତାହେଲେ ସେ ଜାଗାଟା ଛାଡ଼ି ଦିଅନ୍ତୁ। ସେଥିରେ କିଏ ବାଧ୍ୟ କରିବେନି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ତେଣୁକରି ଆଉ ଥରେ ମୁଁ କହିବାକୁ ଚାହୁଁଛି, ପାଦରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଚାଲିବା ଶିଖିଯାଏ, ମଣିଷ ଚାଲିବା ଶିଖିଯାଏ, ଆଉ ଯେତେବେଳେ ମନରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଶିଖିଯାଏ। ସାଙ୍ଗମାନେ, ତେଣୁକରି ଆପଣମାନଙ୍କ ମନରେ ଯଦି ଆଘାତ ମନରେ ଆଘାତ ଲାଗୁଛି, ତାହେଲେ ତୁମେ ବଞ୍ଚିବା ଶିଖନ୍ତୁ, ସେ ଜାଗାରେ ଛାଡ଼ି ଦିଅନ୍ତୁ, ଅନ୍ୟ କେଉଁଠି ଗୋଟେ ଦେଖନ୍ତୁ। ଯଦି କେଉଁଠି ନା କେଉଁଠି ଚାକିରି କରିଥିବେ, ଯଦି ଭଲ ଲାଗୁନଥିବ, ତାହେଲେ ଅନ୍ୟ କେଉଁଠି ଚାକିରି ଧରିକି ସେ ଚାକିରିଟା ଆପଣ ଛାଡ଼ି ଦିଅନ୍ତୁ। କିଛି ଅସୁବିଧା ନାହିଁ, ଆପଣଙ୍କୁ ସେ ଜବରଦସ୍ତ କରିବନି, ଯେକୌଣସି କାମ ବି ହଉ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରିଛି, ମୋ ଭାଇ ଭଉଣୀମାନଙ୍କୁ, ତୁମେ ସେମିତି ଭୁଲ ଡିସିଜନ୍ ନିଅନ୍ତୁନି, ଆଗ ପଛ ଭାବି ଚିନ୍ତା କରନ୍ତିନି। ବାପା ମା ବାପା କେତେ ପରିଶ୍ରମ କରିକି ଆପଣଙ୍କୁ ପାଠଶାଠ ପଢ଼ିଛନ୍ତି, ଜନ୍ମ ଦେଇଛନ୍ତି। ମା ବାପାଙ୍କ ଆଖିରେ ଲୁହ ଦିଅନ୍ତିନି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ମୋ ଓଡ଼ିଶାବାସୀକୁ ନମସ୍କାର, ଜୟ ଜଗନ୍ନାଥ।